Hello guys, good morning, welcome back to my channel. So ଆପଣମାନେ ଜାଣିଛନ୍ତି ମାଣବସା ଗୁରୁବାର। ସେଥିପାଇଁ ମୁଁ ଆଜି ରାତିରୁ ଉଠିକି ଠାକୁରଙ୍କୁ ପୂଜା କରିବା ପାଇଁ ଗାଧେଇକି, ସବୁ ଶାଢ଼ୀ ପିନ୍ଧିକି ମୁଁ ଠାକୁରଙ୍କୁ ପୂଜା କରିଥିଲି ରାତିରୁ ଉଠିକି। ତାପରେ ଆମ ଘର ଠାକୁରଙ୍କୁ ବି ମଧ୍ୟ ମୁଁ ପୂଜା କଲି। ଏଠି ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ ଠାକୁରଙ୍କୁ ସଜେଇ ଦେଇଛି। ତାପରେ ଏଠି ଦୀପ, ଧୂପ, ଭୋଗ ସବୁ ଦେଇକି ଠାକୁରଙ୍କୁ ପୂଜା ସାରି ସାରିଲେଣି। ସେତେବେଳକୁ ସକାଳ ହେଇନଥିଲା, ସୂର୍ଯ୍ୟ ଉଦୟ ହେଇନଥିଲା। ତାପରେ ସୂର୍ଯ୍ୟ ଯେତେବେଳେ ଉଦୟ ହେଲେ, ମୁଁ ବହୁତ ରେୟାର ସୂର୍ଯ୍ୟ ଉଦୟ ଦେଖେ, ତ ଆଜି ବହୁତ ଖୁସି ଲାଗିଲା ସୂର୍ଯ୍ୟ ଉଦୟ ଦେଖିକି, ମୋତେ ଭଲ ଲାଗିଲା। ତାପରେ ଆମର ଘରେ ଯେଉଁ ଅଛନ୍ତି, ବାବାଙ୍କ ଫଟୋ ଅଛି, ସେଠି ଟିକେ ପୂଜା କଲି, ଧୂପ ଦେଲି, ଫୁଲ ଦେଲି। ତାପରେ ଟିକେ ଚା କରିକି ପିଇଲି। ଚା ଟିକେ କରିକି, କାହିଁକିନା ରାତିରେ ଉଠିଛି, ନିଦ ନିଦ ଟିକେ ଲାଗୁଥିଲା, ତେଣୁ ଚା ଟିକେ କରିକି ପିଇଲି। ତାପରେ ଆମେ ବାହାରି ଗଲୁ ଆମର ଘର ପାଖରେ ଯେଉଁ ସାଇବାବା ମନ୍ଦିର ଅଛି। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଜାଗାରେ ବାବା ରହୁଛନ୍ତି। ବାବା ମନ୍ଦିର କେତେ ସୁନ୍ଦର ଜାଗାରେ, ପାହାଡ଼ ଅଛି ଦି ସାଇଡ଼ରେ, ଘର ବେଶୀ ନାହିଁ, ଖାଲି ଗଛ ଅଛି। ବହୁତ ସୁନ୍ଦର ଜାଗାଟେ, ଠାକୁର ଅଛନ୍ତି। ତ ଆମେ ସେଠିକି ଗଲୁ। ସେଠି ବାବାଙ୍କୁ ଦେଖନ୍ତୁ, ବାବାଙ୍କୁ ଦେଖିକି ଆଜି ବହୁତ ଖୁସି ଲାଗିଲା। ଗୁରୁବାରରେ ସାଇ ବାବାଙ୍କୁ ଦର୍ଶନ କଲେ ବହୁତ ମାନେ ଶାନ୍ତି ମିଳେ ଗୋଟେ। ତ ମୋ ହଜବେଣ୍ଡ ତ ସବୁ ସବୁ ଗୁରୁବାର ଯାଆନ୍ତି। ମୁଁ ଆଜି କହିଲି, ମୋତେ ଟିକେ ନେଇଚାଲ। ତ ଆମେମାନେ ଯାଇଥିଲୁ, ଯାଇକି ଦର୍ଶନ କଲୁ। ମନ୍ଦିର ବି ଫାଙ୍କା ଥିଲା, ଭଲରେ ଭଲରେ ଦର୍ଶନ ବି କଲୁ। ବାବାଙ୍କୁ ଦେଖିଲେ ଗୋଟେ ମାନେ ଭିତରୁ ବହୁତ ଶାନ୍ତି ମିଳେ, ମନ ଭିତରୁ ବହୁତ ଖୁସି ଲାଗେ। ତାପରେ ଦେଖନ୍ତୁ, ଏଇ ମନ୍ଦିରଟା କେତେ ବଢ଼ିଆ ଜାଗାରେ ଅଛି, ବହୁତ ସୁନ୍ଦର ଜାଗା ତାର। କେତେ ପାହାଡ଼ ଅଛି ଆଉ କେତେ ଫାଙ୍କା ଫାଙ୍କା ଏରିଆ, ମାନେ ସହରରୁ ବାହାରକୁ, ତେଣୁ ବହୁତ ଶାନ୍ତି ପରିବେଶରେ ଏଇଟା ଅଛି। ଏଇଟା ଦେଖନ୍ତୁ, ଗଣେଶ ଠାକୁରଙ୍କର ମନ୍ଦିର, ଯେଉଁଟା ଆମର ସାଇବାବା ମନ୍ଦିର ପାଖରେ ଅଛି। ତାପରେ ଏଇଠି ଦେଖନ୍ତୁ, ଅନ୍ନ ପାଇଁ ଯେଉଁ ରୋଷେଇ ଚାଲିଛି, ରୋଷେଇଶାଳା। ଆଉ ଏଠି ମଧ୍ୟ ଯେଉଁ କ'ଣ ଖାଇବା ପାଇଁ ଅର୍ଡ଼ର ବି ଦିଆଯାଏ, ମିଲ୍ ପ୍ରସ୍ତୁତ କରାଯାଏ। ଏଇଠି ଦେଖନ୍ତୁ, କେତେ ବଡ଼ ଏରିଆଟେ, କେତେ ସୁନ୍ଦର ଜାଗା, କେତେ ଫାଙ୍କା, କେତେ ବଢ଼ିଆ ଲାଗୁଥିବ। ଆପଣମାନେ ବିଶ୍ୱାସ କରିପାରିବେନି। ଯଦି କେବେ ଆପଣ ଢେଙ୍କାନାଳରୁ ବିଲଙ୍ଗ କରୁଛନ୍ତି, ଦେନ୍ ନିଶ୍ଚୟ ଥରେ ଯାଇକି ଦର୍ଶନ କରନ୍ତୁ, ବହୁତ ଭଲ ଲାଗିବ। ଏଇଠି ମୁଁ ଠାକୁରଙ୍କର ଗୋଟେ ଭଲ ଭକ୍ତଙ୍କୁ ଦେଖିଲି। ତାପରେ ସେ ମୋ ପାଖରେ ଆସିକି ବସିଲା, ମୁଁ ତାକୁ ଟିକେ ଲଡ଼ୁ ଆଉ ପେଡ଼ା ଦେଲି। ତାପରେ ଘରକୁ ଆସିଲୁ। ଘରକୁ ଆସିଲା ପରେ ଏଇସବୁ ଜିନିଷ ରେଡ଼ି କରିବା ପାଇଁ ମୁଁ କାମରେ ଲାଗିଗଲି। ଫାଷ୍ଟ ଦହି ବାଇଗଣ କଲି, ତାପରେ ପଲାଉ କଲି, କାହିଁକିନା ଆଜି ଗୁରୁବାର, ସେଥିପାଇଁ ତ ମୁଁ ଭାବିଲି ଆଜି ପଲାଉ କରିଦେବି। ତ ଫାଷ୍ଟ ଟାଇମ୍ ଆଜି ମୁଁ ପୁଲାଉ କରିଥିଲି। ଜାଣିନଥିଲି କ'ଣ ହବ, ବଟ୍ ଖାଇଲା ପରେ ସମସ୍ତେ କହିଲେ ବହୁତ ଭଲ ହେଇଥିଲା। ଶାଗ ଏଠି ତାପରେ ଭାଜିଲି। ତାପରେ ଏଠି କଖାରୁ ଫୁଲ ଆମର ଆସିଥିଲା ସକାଳୁ, ତାକୁ ମଧ୍ୟ ଚାଉଳ ବଟା ଦେଇକି ତାକୁ ଭାଜିଦେଲି। ତାପରେ ନନା ଆଣିକି ସାଧା ପାନ ଗୋଟେ ଦେଲେ। ମୁଁ କହିଲି, ଠିକ୍ ଅଛି, ଖାଇଦେବା ଆଜି ଗୁରୁବାରରେ। ତାପରେ ଏଠି ଦେଖନ୍ତୁ, ମୁଁ ଆଜି ଶାଢ଼ୀ ପିନ୍ଧିଛି, ମୁଁ ସେଥିପାଇଁ ଆପଣମାନଙ୍କୁ ଦେଖୁଛି କେମିତି ଦେଖାଯାଉଛି ମୁଁ। ତ ଆକ୍ଚୁଆଲି ମୁଁ ଟିକେ ରାତିରୁ ଉଠି ଯାଇଛି, ସେଥିପାଇଁ ମୋ ଆଖିଟା ଟିକେ ମାନେ ନିଦ ନିଦ ଦେଖାହେଉଛି, ନହେଲେ ଶାଢ଼ୀ ପିନ୍ଧିଲେ ମୋତେ ଭଲ ଲାଗେ। ତାପରେ ଏଠି ଆମେ ମାନେ ଲଞ୍ଚ କରିବା ପାଇଁ ବସିଲୁ। ଆମର ପ୍ଲାଟରଟା ଆଜି ଏମିତି ଥିଲା। ଆପଣମାନଙ୍କୁ କେମିତି ଲାଗିଲା? ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।